ଛେଣ୍ଡିପଦା ଗରିବ କଲ୍ୟାଣ ସମାବେଶରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ୍, କହିଲେ ରାଜ୍ୟ ଦୁର୍ନୀତିର ଚେର ତୃତୀୟ ମହଲା ଯାଏଁ ଲମ୍ବିଛି। ମୁଁ କହୁଛି ବୋଲି ମୋତେ ରାଗୁଛନ୍ତି, ତିନି ପୁରୁଷ ଉଛାଳୁଛନ୍ତି, ଏ ନୀଳବର୍ଣ୍ଣ ସୁଗାଳମାନଙ୍କ ଉପରେ ପାଣି ପକାଇବାକୁ ପଡ଼ିବ। କାନ୍ଦୁଛି ଖଣ୍ଡଦେଉଳି ଗାଁରେ ପହଞ୍ଚୁଛି ଗୋଟିଏ ପରେ ଗୋଟିଏ ମୃତଦେହ, ପ୍ରିୟଜନଙ୍କ ମର ଶରୀରରେ ଲୁଟି ପଡ଼ୁଛି ପରିବାର। ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ଯାଇଛି 12 ଜୀବନ, 20 ଗୁରୁତର। ଦିଗପହଣ୍ଡି ଦୁର୍ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦୁର୍ଘଟଣାଗ୍ରସ୍ତ ଘରୋଇ ବସ୍ର ନଥିଲା ପରମିଟ୍ କି ଇନ୍ସୁରାନ୍ସ, ଘଟଣା ପାଇଁ ବସ୍ ମାଲିକଙ୍କୁ କରାଗଲା ଦାୟୀ। ଅଘୋଷିତ ବିଜୁଳି କାଟର ପ୍ରତିବାଦ, ବିଦ୍ୟୁତ୍ ବିଲ୍ରେ ଚଞ୍ଚକତା ଏବଂ ହରିଲୁଟ ଅଭିଯୋଗରେ ବିଜେପିର ବିକ୍ଷୋଭ। ଭୁବନେଶ୍ୱର ଟାଟା ପାୱାର ଅଫିସ ଘେରାଉ, ପୋଲିସ ସହ ଧସ୍ତାଧସ୍ତି। ଶ୍ରୀମନ୍ଦିରରେ ଅନ୍ଲାଇନ୍ ପୂଜା ଠକେଇ ଘଟଣା, ଉତ୍ସବ ଆପ୍ ବିରୋଧରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ। ଜୁଲାଇ 3ରେ ହାଜର ହେବାକୁ ଆପ୍ର ସିଇଓଙ୍କ ସମେତ 3 ଜଣଙ୍କୁ ନୋଟିସ୍।